ଆପିକା ଦୁସରା ଧରଣୀର ମନ୍ତା ପକ୍ଷକୁ ରସମୟ କରି ଏହି ବରାଙ୍ଗରେ ଅବତରଣ କରିଥିଲା ବାଲିକ ବିକ୍ଷୁବ୍ଧ ବର୍ଷା, ଯାହାର ଆଗମନରେ ଶ୍ରାବଣୀର କୃଷ୍ଣାଞ୍ଜଳିରେ କଳେବ ସୃଷ୍ଟି କଲା ଯାଦୁଗର ଇନ୍ଦ୍ରଜାଳ। ଏହି ସେହି ଲୀଳାଭୂମି, ଏହି ସେହି ମର୍ତ୍ତ୍ୟଭୂମି ମୋର ଉତ୍କଳ ଜଣେ ପରିଣ୍ଡ ବିଚାରକ ମଣ୍ଡଳୀ ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନ ବୃନ୍ଦଙ୍କୁ ମୋ କୀର୍ତ୍ତିବନ୍ଦନା ପଦାର୍ଥ ବିଜ୍ଞାନ ବିଭାଗର ଛାତ୍ର ମୋର ଭକ୍ତିପୂତ ପ୍ରଣିପାତ ଜ୍ଞାପନ କରୁଛି ଏବଂ ମୋର ଧ୍ରୁବଦାସ ସଦୃଶ ଉଜ୍ଜଳ ଭାତାଣ ଏବଂ ପଞ୍ଚସତୀ ଶିରୋମଣି ଐଶ୍ୱରୀ ଅତିମର ଭଗ୍ନୀମାନଙ୍କୁ ମୋର ହୃଦୟର ଏହି ଗଭୀରତମ ପ୍ରଦେଶରେ ସାହିତ୍ୟ ଥିବା ସ୍ନେହ ଶ୍ରଦ୍ଧାକୁ ଅର୍ପଣ କରି ଆରମ୍ଭ କରୁଛି ମୋର ବକ୍ତବ୍ୟ। ଉତ୍କଳ ଲଳନା କଳାର କଳନା ନାହିଁ ନଥିଲା ରହିବ, ପ୍ରାକମ କଳାର କମନୀୟ ଶୋଭା ଜଗତ ମନ ମହିବ। ପର୍ବତାବଦଂଶ ହିମାଳୟ ଠାରୁ କ୍ଷୁଦ୍ରତମ ପରମାଣୁ ପର୍ଯ୍ୟନ୍ତ ଚିରାନନ୍ଦମୟ ଦୁଷ୍ଟ ତ୍ରୈଲୋକ୍ୟ ବ୍ରହ୍ମାଣ୍ଡ ନାଥ ବିଧାନ, ଯେଉଁଥର ଐଶ୍ୱର୍ଯ୍ୟ ସହିତ ଶ୍ରେଯ୍ୟର ଶ୍ରେଷ୍ଠ ସମନ୍ୱୟ, ଯାହାର କଳା ସ୍ଥାପତ୍ୟ ଭାସ୍କର୍ଯ୍ୟ ସୂକ୍ଷ୍ମତା ସବୁ ଆଚାର୍ଯ୍ୟରେ ଭାବ ବେଳେ ପ୍ରତ୍ୟେକ ଏହି ସେ କୀର୍ତ୍ତି କିରଟିନୀ କଳା ବିରାଶୀ ମନ୍ଦିର ମାଳିନୀ ଚାର ହାସ୍ୟମୟୀ ଚିରଳାସ୍ୟମୟୀ ଆମର ଉତ୍କଳ ଜନ୍ମ ମହାନନ୍ଦ ମହାପାପ ମହାପ୍ରେମ ପବିତ୍ରାଭିର ପରିଚାୟକ ମହାଚେତନାର ମହାଶ୍ରାବ, ଯେଉଁଠାରେ ଭରି ହୋଇଛି ଅସରନ୍ତି ସ୍ନେହ ଆଗ୍ରହ, ମୁଁ ଗର୍ବରେ କହେ କେଉଁ ବର୍ଣ୍ଣର ବର୍ଣ୍ଣାନ ମୋ ଉତ୍କଳ ପ୍ରଦେଶ ଅବର୍ଣ୍ଣ ନିହାର ଅମ୍ଳର ଗାଥା, ସେଥିପାଇଁ କୁହାଯାଏ ପୃଥିବୀ ଭାରତମ ଶ୍ରେଷ୍ଠ ଉତ୍କଳାଚ ସମୁଦେଶେ ଓ ବିନାସ୍ତି ମୋଇତଳେ। ଆଉ ସୁନ୍ଦର ବିସ୍ତାରିତ ଉତ୍କଳ ଭୂମିର ମାତୃଭାଷା ହେଉଛି ଓଡ଼ିଆ। ଆଜିର ପ୍ରସଙ୍ଗ ଶିକ୍ଷାଦାନରେ ମାତୃଭାଷାରେ ଶିକ୍ଷାଦାନର ପ୍ରାସଙ୍ଗିକତା, ବାସ୍ତବିକ ଭାବରେ ଏହା ଗୋଟିଏ ଆହ୍ୱାନ, କାରଣ ବର୍ତ୍ତମାନ ଏବେ ଯେଉଁଭଳି ଭାବରେ ଇଂରାଜୀ ଭାଷାକୁ ଏକ ଉଚ୍ଚ ଶିକ୍ଷିତ ଭାଷାର ପରିଚୟ ଦେବାରେ ଲାଗି ପଡ଼ିଛନ୍ତି, ଏହା ଆମ ମାତୃଭାଷା ଏକ ଅଦୃଶ୍ୟ ସଙ୍କଟର ସମ୍ମୁଖୀନ ହେବା ସଙ୍ଗେ ସଙ୍ଗେ ଧ୍ୱଂସାଭିମୁଖ ଆଡ଼କୁ ଗତି କରୁଛି। ଆପଣ ସମସ୍ତେ ଜାଣିଥିବେ ମହାତ୍ମା ଗାନ୍ଧୀଙ୍କ ମୌଳିକ ଶିକ୍ଷାନୀତିର ମହତ୍ ଉଦ୍ଦେଶ୍ୟ ଥିଲା ସମସ୍ତ ଶିଶୁମାନଙ୍କୁ ସେମାନଙ୍କ ମାତୃଭାଷାରେ ଶିକ୍ଷା ପ୍ରଦାନ କରିବା, କାରଣ ମାତୃଭାଷା ହେଉଛି ଏକ ଶିଶୁର ପ୍ରଥମ ଭାଷା ଯାହାକି ଯାହାର ମମତାମୟ ମା ଠାରୁ ଶିଖିଥାଏ। ସେହିପରି ଟାରଙ୍ଗ ବିଶ୍ୱବିଦ୍ୟାଳୟର ପ୍ରଫେସର ଜିମ୍ କୁମିନ୍ସଙ୍କ ମତରେ ଏକ ଶିଶୁର ସର୍ବାଙ୍ଗୀନ ବିକାଶ ପଛରେ ତାର ମାତୃଭାଷାର ମୁଖ୍ୟ ଭୂମିକା ରହିଥାଏ, କାରଣ ଅନ୍ୟ ଭାଷା ଅପେକ୍ଷା ନିଜ ମାତୃଭାଷାରେ ଶିକ୍ଷାଦାନ ଓ ଯୋଗାଯୋଗ ଟିକେ ଅଧିକ ପୂଜାସ୍ପର୍ଶ ହୋଇଥାଏ। ପୁଣି ସେହି ସଭାକବି ଗଙ୍ଗାଧର ମେହେର ବରା କହିଥିଲେ, ଉଚ୍ଚ ହେବା ପାଇଁ ଘର ଦେବେ ଆଶା ଦୂର କର ଆଗେ ନିଜ ମାତୃଭାଷା, ଉଚ୍ଚ ହେବାର ଆଶାକୁ ସଫଳତାର ରୂପରେଖ ଦେବାକୁ ହେଲେ ନିଜ ମାତୃଭାଷା ପ୍ରତି ଦରକାର ଅଜସ୍ର ଫଳ ପାଇବା ଓ ତତ୍ ସଙ୍ଗେ ସଙ୍ଗେ ଶିକ୍ଷାଦାନ ଓ ଯୋଗାଯୋଗ କ୍ଷେତ୍ରରେ ତାର ବହୁଳ ମାତ୍ରାରେ ବ୍ୟବହାର। ବନ୍ଧୁଗଣ, ଶତାବ୍ଦୀ ବ୍ୟାପୀ ଅନ୍ଧକାରକୁ ବିଦୂରିତ କରି ବ୍ରିଟିଶ ନଗଡ଼କୁ ଛିନ୍ନ ବିଚ୍ଛିନ୍ନ କରି 1947 ଅଗଷ୍ଟ ମାସ 15 ତାରିଖ ଦିନ ମୋ ଦେଶ ଭାରତ ସ୍ୱାଧୀନତା ଲାଭ କଲା। ସ୍ୱାଧୀନତାର ଅସ୍ତମିତ ରବିର ପୂର୍ଣ୍ଣୋଦୟ ଦେଖିସାରିବା ପରେ ଆମ ଦେଶର ଶିକ୍ଷାବିତ୍ମାନେ ମାତୃଭାଷାର ପ୍ରାଧାନ୍ୟତାକୁ ଅନୁଭବ କଲେ ଏବଂ ଆମ ସମ୍ବିଧାନର ଧାରା 350 ଅନୁସାରେ ମାତୃଭାଷାକୁ ଶିକ୍ଷାଦାନ ମାଧ୍ୟମ ହେଉ ବୋଲି ଆଇନ ମଧ୍ୟ ପ୍ରଣୟନ କଲେ। ଆମ କେନ୍ଦ୍ର ସରକାର ତଥା ଆମ ରାଜ୍ୟ ସରକାର ମାତୃଭାଷାକୁ ଉଚିତ ସମ୍ମାନ ଏବଂ ଉଚିତ ମହତ୍ତ୍ୱ ପ୍ରଦାନ କରିବା ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି। ଆପଣ ସମସ୍ତେ ଜାଣନ୍ତି ଆମ ଦେଶର ଅଧିକାଂଶ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ କେନ୍ଦ୍ର ଶାସିତ ଅଞ୍ଚଳ ତଥା ରାଜ୍ୟ ସରକାରଙ୍କ ପରିଷଦଭୁକ୍ତ। ଆମ ଜାତୀୟ ଶିକ୍ଷାନୀତି 2020ର ଅନୁଚ୍ଛେଦ 4.1 ଅନୁସାରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ନିଜ ମାତୃଭାଷାରେ ଶିକ୍ଷାଦାନ ହେଉଛି। ସେହିପରି ଭାରତ ସରକାର ଏକ ସୁନ୍ଦର ଯୋଜନା ନିପୁଣ ଭାରତ ମିଶନ ଅନୁସାରେ ଶିକ୍ଷାଦାନ ଏବଂ ଶିକ୍ଷା ଗ୍ରହଣ ପଦ୍ଧତି ତଥା ପାଠ୍ୟପୁସ୍ତକର ମାଧ୍ୟମ ନିଜ ନିଜ ମାତୃଭାଷା ହେବା ଉଚିତ। ୟୁଡାଏସ୍ 2020-21 ଅନୁସାରେ ଭାରତର 28 ଭାଷାରେ ଶିକ୍ଷାଦାନ କରାଯାଇ ସାରିଛି, ଆଉ ଯେଉଁ ମଧ୍ୟରୁ ମୋ ମାତୃଭାଷା ଓଡ଼ିଆ ହେଉଛି ଅନ୍ୟତମ। ମାତୃଭାଷାକୁ ଶିକ୍ଷାଦାନ ତାର ବଳିଷ୍ଠ ପ୍ରଦାନ କରିବା ଲାଗି କେନ୍ଦ୍ର ସରକାରଙ୍କ ଦ୍ୱାରା ଅଗଷ୍ଟ 2019 26 ରାଜ୍ୟର ଶିକ୍ଷାମନ୍ତ୍ରୀମାନଙ୍କୁ ନେଇ ଏକ ସ୍ୱତନ୍ତ୍ର ସଭାର ଆୟୋଜନ ହୋଇଥିଲା, ଯାହାର ଫଳାଫଳ ସ୍ୱରୂପ 29 ଜୁଲାଇ 2020 ନିଜ ମାତୃଭାଷାକୁ ଶିକ୍ଷାଦାନର ମାଧ୍ୟମ ବାଧ୍ୟତାମୂଳକ କରି କେନ୍ଦ୍ର କ୍ୟାବିନେଟ୍ ମୋହର ମାରିଲେ ଏବଂ ଏହି ସଂକ୍ରାନ୍ତରେ ଲିଖିତ ଭାବରେ ପରିପ୍ରକାଶ କରିଥିଲେ ରାଷ୍ଟ୍ର ଶିକ୍ଷାମନ୍ତ୍ରୀ ଶ୍ରୀମତୀ ଅନ୍ନପୂର୍ଣ୍ଣା ଦେବୀ। ବନ୍ଧୁଗଣ ଆପଣ ଜାଣି ଖୁସି ହେବେ ଯେ ବର୍ତ୍ତମାନ ମୋ ରାଜ୍ୟରେ ନିଜ ମାତୃଭାଷାରେ ଶିକ୍ଷାଦାନ କରିବାର ଆଗ୍ରହ ଟିକେ ବଢ଼ିବାର ଲାଗିଛି, କାରଣ ଆମ ରାଜ୍ୟରେ ଥିବା ସମସ୍ତ କେନ୍ଦ୍ରୀୟ ବିଦ୍ୟାଳୟ ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଶିକ୍ଷାଦାନ ମାଧ୍ୟମ ଇଂରାଜୀ ନ ହୋଇ ଓଡ଼ିଆ ହେଉ ବୋଲି ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଛନ୍ତି। ତା ବ୍ୟତୀତ ଆମ ସମସ୍ତ ଓଡ଼ିଆଙ୍କ ପାଇଁ ଗର୍ବ ଓ ଗୌରବର କଥା, ଚଳିତ ବର୍ଷ ଓଡ଼ିଶାର ସତ୍ୟବାଦୀଠାରେ ଓଡ଼ିଶାର ପ୍ରଥମ ଓଡ଼ିଆ ବିଶ୍ୱବିଦ୍ୟାଳୟ ସ୍ଥାପନ କରାଯାଇଛି, ଯାହାର ମୁଖ୍ୟ ଭୂମିକା ରହିଛି ଆମ ମାତୃଭାଷାକୁ ଉନ୍ନତତର କରିବା। ଖାଲି ଏତିକି ନୁହଁ, ଆମ ସରକାର ଫକୀର ମୋହନ ବୃତ୍ତି ମାଧ୍ୟମରେ ଓଡ଼ିଆ ସାହିତ୍ୟରେ ଅଧିକ ଅଙ୍କ ଆଣିଥିବା ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ପାଇଁ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିଛନ୍ତି। ବନ୍ଧୁଗଣ, ରାଜ୍ୟ ସରକାର ଓ କେନ୍ଦ୍ର ସରକାର ତ ଅନେକ ଗୁଡ଼ିଏ ପଦକ୍ଷେପ ନେଇଗଲେ, ହେଲେ ନିଜ ମାତୃଭାଷାକୁ
उचित सम्मान उचित महत्व प्रदान करबा पले ता पर दरकार जनसाधारण मान को जानि दरकार हमें समस्त जानती शिक्षा होचे हम देशर मेरुदंड तेबे आमे जे आम भाषा को उचित सम्मान उचित महत्व प्रदान करबार अछि तेबे शिक्षा ही होचे एकमात्र माध्यम शिक्षा ही